ବିଜେଡିରେ ସାମିଲ ହେଲେ ପ୍ରଦୀପ ମାଝୀ। କଂଗ୍ରେସ ହାତ ଛାଡ଼ି ଶଙ୍ଖ ଫୁଙ୍କିଲେ ପ୍ରଦୀପ ମାଝୀ। କିଛିଦିନ ତଳେ କଂଗ୍ରେସର ହାତ ଛାଡ଼ିଥିବା ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଆଜି ବିଜେଡିରେ ସାମିଲ ହୋଇଛନ୍ତି। ନବରଙ୍ଗପୁର ସର୍କିଟ୍ ହାଉସ୍ ସାମ୍ନାରେ ଥିବା ପଡ଼ିଆରେ ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି ପ୍ରଦୀପ ମାଝୀ। ବିଜେଡିର ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣପ୍ରକାଶ ଦାସ ଏବଂ ଅନ୍ୟ ବରିଷ୍ଠ ନେତା, ନବରଙ୍ଗପୁର ଜିଲ୍ଲାର ବିଧାୟକ ଓ ନେତାଙ୍କ ଉପସ୍ଥିତିରେ ସାମିଲ ହୋଇଛନ୍ତି ପ୍ରଦୀପ ମାଝୀ। ନିକଟରେ ପ୍ରଦୀପ କଂଗ୍ରେସରୁ ଇସ୍ତଫା ଦେଇଥିବା ବେଳେ ତାଙ୍କ ସହିତ ତାଙ୍କର ହଜାର ହଜାର ସମର୍ଥକ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ପ୍ରଦୀପ ଏବଂ ତାଙ୍କ ଅନୁଗତ ସମର୍ଥକମାନେ ନବରଙ୍ଗପୁର ସହର ଚାଉଁରିଆଗୁଡ଼ା ଛକଠାରୁ ଏକ ବିଶାଳ ରାଲିରେ ନବରଙ୍ଗପୁର ସହର ପରିକ୍ରମା କରି ମାଝିଗୁଡ଼ାରେ ପହଞ୍ଚିବା ପରେ ସଭାସ୍ଥଳରେ ପହଞ୍ଚିଥିଲେ। ଏହି ମିଶ୍ରଣ ପର୍ବରେ ପ୍ରାୟ ଦଶ ହଜାର ବିଜେଡି କର୍ମୀ ସାମିଲ ହୋଇଛନ୍ତି। ପଦ୍ମନାଭ ହୋତା ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ପଦ୍ମନାଭ, ସଭାସ୍ଥଳର ଚିତ୍ର କ'ଣ ରହିଛି ଟିକେ ଜାଣିବା ପାଇଁ ଚାହିଁବୁ, କେମିତି ରହିଛି ପୁରା ପ୍ରକ୍ରିୟା? ନିହାତି ଭାବରେ ମୌସୁମୀ, ପ୍ରଥମେ ଆପଣଙ୍କ ମଞ୍ଚ ଉପର ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଯେଉଁପରି ଭାବରେ ବିଧିବଦ୍ଧ ଭାବରେ ଯେଉଁ ରହିଛନ୍ତି ନବରଙ୍ଗପୁର ପୂର୍ବତନ ସାଂସଦ ତଥା କଂଗ୍ରେସର ଯେଉଁ ରହିଛନ୍ତି ପୂର୍ବତନ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ତାଙ୍କର ଶତାଧିକ ଯେ ରହିଛନ୍ତି ସମର୍ଥକଙ୍କ ସହିତ ସେ ସାମିଲ ହୋଇଛନ୍ତି। ଆପଣ ଦେଖିପାରୁଥିବେ ମଞ୍ଚରେ ବର୍ତ୍ତମାନ ଚାଲିଛି ମିଶ୍ରଣ ଯେଉଁ ପର୍ବ ଚାଲିବା ପରେ ବର୍ତ୍ତମାନ ବି ଦେଖନ୍ତୁ ଯେଉଁମାନେ ରହିଛନ୍ତି ବିଜୁ ଜନତା ଦଳର ବରିଷ୍ଠ କର୍ମକର୍ତ୍ତା ଯେଉଁମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଅଭିଭାଷଣ ଦେଉଛନ୍ତି। ସାଂଗଠନିକ ସମ୍ପାଦକ ବିଜୁ ଜନତା ଦଳର ପ୍ରଣପ୍ରକାଶ ଦାସଙ୍କ ଠାରୁ ଆରମ୍ଭ କରି ଦୁଇ ଜଣ ମନ୍ତ୍ରୀ ମଧ୍ୟ ଅଛନ୍ତି ବର୍ତ୍ତମାନ, ପଦ୍ମିନୀ ଦିଆନ ଏବଂ ତୁଷାରକାନ୍ତି ବେହେରା ଅଛନ୍ତି। ତା ସହିତ ପୂର୍ବରୁ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଥିବା କୁଟପାଡ଼ର ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ, ଲକ୍ଷ୍ମୀପୁର ପୂର୍ବତନ ବିଧାୟକ କୈଳାସ କୁଲେଶିକା, ତା ସହିତ ନବରଙ୍ଗପୁରର ବିଜୁ ଜନତା ଦଳର ସମସ୍ତ ବିଧାୟକଙ୍କ ସହିତ ନବରଙ୍ଗପୁର ସାଂସଦ ରମେଶ ମାଝୀ ମଧ୍ୟ ଅଛନ୍ତି। ଆପଣ ଦେଖୁଛନ୍ତି ଯଦିଓ କାର୍ଯ୍ୟକ୍ରମ ଟିକେ ବିଳମ୍ବ ହୋଇଛି, କିନ୍ତୁ କେଉଁ ନା କେଉଁଠାରେ ଯେଉଁମାନେ ରହିଛନ୍ତି ବିଜୁ ଜନତା ଦଳର କର୍ମୀ, ତା ସହିତ କଂଗ୍ରେସ ଛାଡ଼ି ଯେଉଁମାନେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ସମସ୍ତ ମନରେ ଉତ୍ସାହ ମଧ୍ୟ ରହିଛି। ତେଣୁ ବିଧିବଦ୍ଧ ଭାବେ ପ୍ରଦୀପ ମାଝୀ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆମେ ତାଙ୍କର ମଧ୍ୟ ପୂର୍ବରୁ ପ୍ରତିକ୍ରିୟା ନେଉଥିଲୁ ଦଳରେ, ଯେହେତୁ ସେ ଆଜି ସାମିଲ ହେବେ ପରବର୍ତ୍ତୀ ଦଳରେ କାର୍ଯ୍ୟକ୍ରମ ତାଙ୍କର କ'ଣ ରହିବ, ସେ ଆଞ୍ଚଳିକ ରାଜନୀତିରେ ବେଶୀ ସକ୍ରିୟ ରହିବେ ନା ଜାତୀୟ ରାଜନୀତିରେ ସକ୍ରିୟ ରହିବେ, ଏମିତି ଅନେକ ପ୍ରଶ୍ନ ଆମେ ପଚାରିଥିଲୁ। କିନ୍ତୁ ବିଧିବଦ୍ଧ ଭାବେ ଆଜି ସାମିଲ ହେଲା ପରେ ସେ ନିଜର ପ୍ରତିକ୍ରିୟା ରଖିବେ ବୋଲି କହିଥିଲେ। ଯଦିଓ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ବର୍ତ୍ତମାନ, କିନ୍ତୁ ପ୍ରଦୀପ ମାଝୀ ନିଜର ଅଭିଭାଷଣ ରଖିନାହାନ୍ତି। ତେଣୁ ଅଭିଭାଷଣ ସେ କ'ଣ ରଖୁଛନ୍ତି, ସାଂଗଠନିକ ସମ୍ପାଦକ ଯିଏ ରହିଛନ୍ତି ପ୍ରଣପ୍ରକାଶ ଦାସ ଅଭିଭାଷଣ କ'ଣ ରଖୁଛନ୍ତି, ତାକୁ ହିଁ ବର୍ତ୍ତମାନ ଅପେକ୍ଷା ରହୁଛି। କିନ୍ତୁ ଗୋଟିଏ ଜିନିଷ ଏଠାରେ ସୂଚନା ଦେବା ପାଇଁ ଚାହିଁବି, ଯେପରି ଭାବରେ ଭବ୍ୟ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ତରଫରୁ ଏଠାରେ କରାଯାଇଛି। ଆମେ ମଞ୍ଚ ଉପରର ଦୃଶ୍ୟ ଆପଣ ଦେଖାଉଥିଲୁ, ସହଯୋଗୀ ରାଜା ବର୍ତ୍ତମାନ ଆପଣଙ୍କ ମଞ୍ଚ ପଛପଟର ଦୃଶ୍ୟ ଦେଖେବେ, କିପରି ଭାବରେ ହଜାର ହଜାର ଯେଉଁମାନେ ରହିଛନ୍ତି ବିଜୁ ଜନତା ଦଳ କର୍ମୀ ଏଠାରେ ସକାଳୁ ଆସିକରି ଏକାଠି ହୋଇଛନ୍ତି। ତା ସହିତ କଂଗ୍ରେସ ଛାଡ଼ିକରି ଯେଉଁମାନେ ମଧ୍ୟ ଆସିଛନ୍ତି ଏବଂ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି, ସମସ୍ତଙ୍କୁ ଆପଣ ଏଠି ଦେଖିପାରୁଛନ୍ତି ବିରାଟ ବଡ଼ କାର୍ଯ୍ୟକ୍ରମ କରାଯାଇଛି, ମିଶ୍ରଣ ପର୍ବ କରାଯାଇଛି ବିଜୁ ଜନତା ଦଳ ତରଫରୁ। ତେଣୁ ବିଭିନ୍ନ ଯେଉଁ ରହିଛନ୍ତି ନବରଙ୍ଗପୁର ଜିଲ୍ଲାର କୋଣ ଅନୁକୋଣରୁ ବିଜୁ ଜନତା ଦଳ କର୍ମୀ, ତା ସହିତ କୋରାପୁଟ ଜିଲ୍ଲାର ମଧ୍ୟ ଆଖପାଖରୁ କିଛି କର୍ମୀ ଏବଂ ନେତା ଆସିଛନ୍ତି ଏବଂ ଏଠାରେ ଏକାଠି ହୋଇଛନ୍ତି। ତେଣୁ ନିହାତି ଭାବରେ ଆପଣ କହିପାରିବା ଯେ ଦଶରୁ ବାର ହଜାର ପାଖାପାଖି ଲୋକ ଆସିଛନ୍ତି ଏବଂ ବଡ଼ କାର୍ଯ୍ୟକ୍ରମ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ଏଠାରେ ଆୟୋଜନ କରିଛି। ତା ସହିତ କଂଗ୍ରେସ ଦଳରୁ ଯେପରି ଭାବରେ ହେଭିୱେଟ୍ ଯେପରି ଭାବରେ ଥିଲେ ପ୍ରଦୀପ ମାଝୀ, ସେ ଦଳ ଛାଡ଼ିବା ପରେ ବିଜୁ ଜନତା ଦଳରେ ଯେପରି ଭାବରେ ସାମିଲ ହୋଇଛନ୍ତି, କେଉଁଠି ନା କେଉଁଠି ନବରଙ୍ଗପୁର ଜିଲ୍ଲାରେ ପୂର୍ବରୁ ବିଜୁ ଜନତା ଦଳ ସୁଦୃଢ଼ ଥିଲେ ମଧ୍ୟ ଆହୁରି ଆଗକୁ ଅଧିକ ସୁଦୃଢ଼ ହେବ। ଆଉ ଗୋଟିଏ କଥା ଏଠାରେ ସୂଚନା ଦେବା ପାଇଁ ମଧ୍ୟ ଚାହିଁବି, ପୂର୍ବତନ ଯିଏ ବିଧାୟକ ଯିଏ ଥିଲେ ଲକ୍ଷ୍ମୀପୁରର କୈଳାସ କୁଲେଶିକା, କେଉଁ ନା କେଉଁଠି ତାରାବାହିନୀ ପ୍ରତିକୁ ବଡ଼ ଟାର୍ଗେଟ୍ କରିଛନ୍ତି, କାହିଁକିନା ଯେଉଁମାନେ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ତାଙ୍କର ଅଖା କି ବିରି ନାହିଁ ବୋଲି ଯିଏ କହିଥିଲେ ତାକୁ ସେ କଡ଼ା ସମାଲୋଚନା କରିବା ସହିତ, ଏଠାରେ ଯେଉଁ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳ କର୍ମୀ ଏବଂ କଂଗ୍ରେସ ଛାଡ଼ି ଯେଉଁମାନେ ସାମିଲ ହୋଇଛନ୍ତି ସେମାନଙ୍କୁ ନେଇକି ସେ କହିଥିଲେ ଯେ ଏଇ ମଞ୍ଚ ହିଁ ପ୍ରମାଣିତ କରୁଛି, ଏଇ ମିଶ୍ରଣ ପର୍ବ ହିଁ ପ୍ରମାଣିତ କରୁଛି ଯେଉଁ ନେତାମାନେ କଂଗ୍ରେସ ଛାଡ଼ିକି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ ସେମାନେ କେତେ ପ୍ରଭାବଶାଳୀ ଥିଲେ, କେତେ ଲୋକପ୍ରିୟ ଥିଲେ ସେ କହିଥିଲେ। ତା ସହିତ ତାରାବାହିନୀ ପ୍ରତି ଯେପରି ଭାବରେ କହିଥିଲେ, ଏମାନଙ୍କୁ ଗ୍ରହ ସହିତ ତୁଳନା କରିଥିଲେ, ରାହୁ ଶନି କେତୁ ସହିତ ତୁଳନା କରିଥିଲେ, ତାକୁ ମଧ୍ୟ କାଉଣ୍ଟର ଜବାବ ଦେଇଛନ୍ତି କୈଳାସ କୁଲେଶିକା। ସେ କୌଣସି ସେମାନେ ଗ୍ରହ ନଥିଲେ, ଶନି ରାହୁ ବା କେତୁ ନଥିଲେ, ବରଂ ନିଜକୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲି କହିଛନ୍ତି। ଅର୍ଥ କେଉଁ ନା କେଉଁଠି ଚନ୍ଦ୍ରଶେଖର ମାଝୀ, କୈଳାସ କୁଲେଶିକା ଏବଂ ପ୍ରଦୀପ ମାଝୀ ଏ ତିନି ଜଣଙ୍କୁ ନେଇକି ସେ ଯେପରି ଭାବରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର କହିବା ସହିତ ଆଗାମୀ ଦିନରେ କଂଗ୍ରେସର ଆହୁରି ଅନେକ ଯେଉଁମାନେ ରହିଛନ୍ତି ନେତା କର୍ମୀ ଆଉ ବିଭିନ୍ନ ଯେଉଁ ରହିଛନ୍ତି ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ମିଶ୍ରଣ ପର୍ବ କରାଯିବ ସେଠି ସାମିଲ ହେବେ ବୋଲି ଖୋଲାଖୋଲି ସେ ଘୋଷଣା କରିଥିଲେ। ତେଣୁ ଆମର ନିଶ୍ଚିତ ଭାବରେ ଅପେକ୍ଷା ରହିବ ପ୍ରଦୀପ ମାଝୀ ଆଜି କ'ଣ ବୟାନ ରଖୁଛନ୍ତି, କାହିଁକିନା ସେ ଯେତେବେଳେ କଂଗ୍ରେସରେ ଥିଲେ ବିଜୁ ଜନତା ଦଳକୁ କଡ଼ା ସମାଲୋଚନା କରିଥିଲେ ବର୍ତ୍ତମାନ ଚାଲିଛି। ଆପଣ ଯେମିତିକି କହିଲେ ବିଳମ୍ବ, ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା ସେ ସମୟରେ ବିଳମ୍ବ ହୋଇଛି, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। କେବଳ ପ୍ରଦୀପ ମାଝୀ ନୁହନ୍ତି, ତାଙ୍କ ସହିତ ତାଙ୍କର ହଜାର ହଜାର ସମର୍ଥକ ମଧ୍ୟ
आज कार्यक्रम में सामिल होती बीजेडी रे आनुष्ठानिक भाव प्रदीप माझी आज मिसी ये चित्र आप देखिपे पद्मनाभ होता सभास्थल रही कार्यक्रम एवं चली अपेक्षा रही के गणमाध्यम आसबे प्रदीप माझी और ये बाबदे जो मिश्रण पर्व आज रही से बाबदे आग को कौन तर रशैली कार्यपंथा कौन र से संपर्क से कौन सूचना दौरान धन्यवाद पद्मनाभ समस्त सूचना पद्मनाभ होता प्रतिनिधि सीधा सड़क रही है।